ଆଜ୍ଞା ବଡ଼ମ୍ବାରୁ ଆସିଛୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯାଉଛୁ, ତେଣୁକରି ସେଥିପାଇଁ ବହୁତ ଖୁସି ହେଉଛୁ। ଆଜି ପିତୃଲୋକର ଶ୍ରାଦ୍ଧ ବି ଦେବୁ, ଏଇ ହିସାବରେ ଆସିଛୁ ମନ ଖୁସି କରି। ହଁ, ଆସେ ବର୍ଷ ଯେତେବେଳେ ମହାପ୍ରଭୁଙ୍କର ସମୟ ମିଳେ ଡାକନ୍ତି ସେଇ ସମୟରେ ଆମେ ଆସିକିରି ଦର୍ଶନ କରି ଯାଉ। ଜୟ ଜଗନ୍ନାଥ। ଦର୍ଶନ ଯିଏ ଯେତେ ଦୂରରୁ ଥାଉ ନା କାହିଁକି, ସେ ଆସିକି ମହାପ୍ରଭୁଙ୍କ ପାଖରେ ଟିକେ ଦର୍ଶନ କଲେ ତୃପ୍ତି ଗୋଟେ ମିଳିଥାଏ, ଏବଂ ସେଇ ତୃପ୍ତି ଭିତରେ ନିଜକୁ ବୁଡ଼େଇ ଦେଇଥାନ୍ତି। ସିଏ ଯେହେତୁ ଅନୁଭବର ଠାକୁର, ସିଏ ଅନୁଭୂତିର ଠାକୁର, ସେ ଭାବର ଠାକୁର, ଏବଂ ଇଏ ହେଉଛି ଭାବର ସହର ଶ୍ରୀକ୍ଷେତ୍ର। ଇଏ ସେଇ ଭକ୍ତଙ୍କୁ ନେଇକି ଆର ଶ୍ରୀ, ଏବଂ ସେଇ ଭାବନା ଭିତରେ ଯେତେବେଳେ ସିଂହଦ୍ୱାର ଶ୍ରୀମନ୍ଦିର ଏବଂ ବଡ଼ଦାଣ୍ଡ ଯେତେବେଳେ ପ୍ରକମ୍ପିତ ହୁଏ, ପ୍ରଜ୍ୱଳିତ ହୁଏ, ଏବଂ ଦୀପରେ ପ୍ରଜ୍ୱଳିତ ହୁଏ, ଧ୍ୱନିରେ ପ୍ରକମ୍ପିତ ହୁଏ, ଇଏ କଥାଗୁଡ଼ିକ ଯେତେବେଳେ ସ୍ମୃତି ହୋଇକି ରହିଯାଏ, ଏବଂ ଏଇଠି ଅରୁଣସ୍ତମ୍ଭ ମୁଖ ସାକ୍ଷୀ ହୋଇକି ରହିଥାଏ ମହାପ୍ରଭୁ ଆଉ ଭକ୍ତ ଏବଂ ଭଗବାନର ସେ ମିଳନର ହୁଳହୁଳି ହରିବୋଲ ଭିତରେ ପ୍ରକମ୍ପିତ ହେଉଥାଏ। ଟିକେ ମାଆମାନଙ୍କର ପ୍ରତିକ୍ରିୟା ମଧ୍ୟ ପୁଣି ନେବା, ଯେଉଁମାନେ ଏଠି ଅଛନ୍ତି ମା, ମାନେ ମା କେଉଁଠୁ ଆସିଛନ୍ତି? ଆମେ ବରହମପୁରରୁ ଆସିଛୁ। ଦର୍ଶନ କରିବେ, ଦର୍ଶନ କରିବୁ, ବହୁତ ଆଶାରେ ଆସିଛୁ। ଆମର ବହୁତ ପିଲାଙ୍କ ପାଇଁ ମାନସିକ କରିକି ଯାଉଛୁ, ବହୁତ ଖୁସି ଲାଗୁଛି। ଭିତରେ ରହିଛି ଆମର ସବୁ ବହୁତ ପ୍ରକାର ଇଏ ଅଛି, ଦୁଃଖ ଭାବ ଅଛି, କାଳିଆକୁ ଜଣାଇଲେ ଆମର ସବୁ ପିଲାମାନଙ୍କର ସୃଷ୍ଟି କରିବେ। ବହୁତ କଷ୍ଟ ଲାଗୁଛି, ଜଗାର ବହୁତ ଭିଡ଼, ତା ଭିତରେ ଆମେ ଯାଇକି ଦର୍ଶନ କରିକି ଆସିପାରୁଛୁ, ସେତିକି ଆମକୁ ବହୁତ ସୌଭାଗ୍ୟ ମିଳୁଛି। ଭିତରେ ଗଲେ ଡର ଲାଗେନି? ନାଇଁ, ଯାହା ବି ସିଆଳିମାନେ ଯାଉଛନ୍ତି ଆମକୁ ଫ୍ୟାସିଲିଟି କରିଛନ୍ତି, ପୋଲିସ ଭାଇମାନେ ଆମକୁ ସେପଟେ ନେଇ ନେଇ ଯାଉଛନ୍ତି, ଆସୁଛନ୍ତି, ବହୁତ ଖୁସି ଲାଗୁଛି, ଖୁସିର ଲୁହ ଆସୁଛୁ। ମାଉସୀ ମା ମାଉସୀ ସମସ୍ତେ ଆସିଛନ୍ତି, ସମସ୍ତଙ୍କୁ ନେଇକି ମୁଁ ଯାଉଛି। କାଳିଆ ଦର୍ଶନ କେମିତି ଭଲରେ ହେବ, କେମିତି ପିଲାମାନଙ୍କର ସବୁ ମଙ୍ଗଳ ହେବ, କାଳିଆ ପାଖରେ ମୋ ଶରଣ ପଶିଛି, ଆଉ କ'ଣ କହିବି। କାଳିଆକୁ ଦେଖିଲେ ସବୁ ଦୁଃଖ ଚାଲିଯାଏ, ସବୁ ଦୁଃଖ ଚାଲିଯାଏ। କେଉଁଠୁ ଆସିଛନ୍ତି? ବାଲେଶ୍ୱର ମାର୍କୁଣା। ନା, ବଢ଼ିଆ ସୁନ୍ଦର ଦର୍ଶନ ହେଲା ଆଜି, ଦେଖିଲୁ ବଢ଼ିଆ ମନ ଭରିକି ଆଜି ଦେଖିଛୁ, କାଲି କେବଳ ରହିଥିଲୁ ଏଇ ସକାଳ ଦର୍ଶନଟା ପାଇଁ, ତାକୁ କାଳିଆର ଦୟା ହେଲା, ଦେଖିଛୁ ଭଲ ଭଲ ଭାବରେ। ଆଉ କ'ଣ ଠାକୁର ପାଖରେ ଦୋଳେଇବୁ, ଜାଣିଛୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ଜଗନ୍ନାଥ। ଖୁସିର ନା ଦୁଃଖ? ଖୁସିର, କାଳିଆର ଦର୍ଶନଟା ଏତେ ସକାଳୁ ପାଇଲୁନୁ, ତ ସେଇ ଖୁସିର ଲୁହଟା, ସୁଖ ଦୁଃଖ ତ ଲାଗିକି ରହିଛି, ସମସ୍ତଙ୍କର ଦୁଃଖ ଅଛି, ସମସ୍ତଙ୍କର ବି ସୁଖ ଅଛି, ତେଣୁ ଏ ଦର୍ଶନଟା ମିଳିଲା ଏତେ ମାନେ ଭିଡ଼ ଭିତରେ, ସେଇଟା ପାଇଁ ଠାକୁରଙ୍କ ପାଖରେ ଆମେ ଦେଖିଲେ ଆନନ୍ଦ ଲାଗେ, ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ, ଖୁସିର ସେଇଥିପାଇଁ ଆଜି ଲୋଭ ବହି ହେଉଛି ଆଖିରୁ। କାର୍ତ୍ତିକ କେମିତି ଚାଲିଛି? କାର୍ତ୍ତିକ ବଢ଼ିଆ ଚାଲିଛି, ବହୁତ ଚାଲିଛି, ବହୁତ ଶୃଙ୍ଖଳିତ ଭାବରେ ବି ଚାଲିଛି। ପ୍ରଶାସନର ବହୁତ ମାନେ ସଉରା ପୂଜା ହେଇନି, ଆରମ୍ଭ ହବ ଏଇ ତ ଏଇ ଅମାବାସ୍ୟା ହେଲା, ଅମାବାସ୍ୟା ପାଖରୁ ସଉରା କତ ମୁରୁଜ ପଡ଼ିବ, ଚଉରା କତ ଆଳତୀ ହବ ଏଇ ଆଉ। ନିଶ୍ଚିନ୍ତ ଭାବରେ ଯୋଉ ଭାବନା ରହିଛି। ଆଜ୍ଞା, ମୁଁ ସ୍ୱରରୁ ଆସିଛି, ବାଲେଶ୍ୱର ସ୍ୱର ହଉଛି। ଦୁଇ ଦିନ ହେଲା ଆସିବା ପାଇଁ ଯେଉଁ ମନର ଉତ୍କଣ୍ଠା ଥିଲା, ରାତି ଦିନ ନିଦ ନାହିଁ, କେମିତି ଆସିକି ପୁରୀରେ ପହଞ୍ଚି, ମୁଁ ଯାହା ହଉ କାଲିଠାରୁ ଆସିକି ରହିଛୁ, କାଲି ରାତିରୁ ବି କେତେବେଳେ ଯାଇକି ଏତେ ଶୀଘ୍ର ଯାଇକି ପହଞ୍ଚିବୁ, ବୋଧେ ଫାଙ୍କା ଥିବ, କିନ୍ତୁ ଆସିକି ପହଞ୍ଚିଲା ବେଳକୁ ପୁରା ଭିଡ଼। ଯାହା ବିଶେଷ କରି ଆଜି ଦୀପାବଳି ଜଗନ୍ନାଥଙ୍କୁ ଜଣାଇଲୁ ଯେ ଆମର ଯେତେ ମନ୍ଦ ଗୁଣ ସବୁ ଅଛି ଏଇ ଦୀପ ଶିଖାରେ ସବୁ ଉଭେଇ ଯାଉ, ଆଉ ଆମ ଭିତରେ ଆଉ କିଛି ନ ରହୁ, ଯେଉଁ ମନୋଭାବ ଆମର ସମସ୍ତଙ୍କ ପ୍ରତି ଥିଲା ଆହୁରି ଅଧିକ ରହୁ, ସମସ୍ତଙ୍କୁ ଭଲ ପାଇବା, ସ୍ନେହ ମମତା ଶୁଭେଚ୍ଛା ରହୁ ସମସ୍ତଙ୍କ ପ୍ରତି। ଯାହା ହଉ ଏତିକି ଆମର ପ୍ରାର୍ଥନା, ଆଉ ବହୁତ ଭଲ ଦର୍ଶନ ହେଲା ଯେଉଁଟା ଭାବିନଥିଲୁ, ସେ ଦର୍ଶନ ସମସ୍ତଙ୍କ ଆଖି ଛଳ ଛଳ। ଚତୁର୍ଦ୍ଧ ମୂର୍ତ୍ତିଙ୍କୁ ଦେଖିଲା ପରେ ସେ ଯେଉଁ ଆନନ୍ଦ, ଏଠି ଜଣେ ଭାଇ ରହିଛନ୍ତି ଦର୍ଶନ କରିବା ପାଇଁ, ହ୍ୱିଲ୍ ଚେୟାରରେ ଆସିଛନ୍ତି, ଯେହେତୁ ଶାରୀରିକ ଅକ୍ଷମତା ରହିଛି, ତଥାପି ମଧ୍ୟ କାଳିଆ ପାଖକୁ ଦେଖିବା ପାଇଁ କି କାଳିଆ ଦର୍ଶନ ପାଇଁକି ତାଙ୍କର ମଧ୍ୟ ଇଚ୍ଛା ରହିଛି, ଟିକେ ଭାଇଙ୍କ ପାଖକୁ ଯିବା, ତାଙ୍କର କ'ଣ ଅନୁଭୂତି ରହିଛି ଟିକେ ସାଉଣ୍ଟିବା। ଆଜ୍ଞା, ଦର୍ଶନ କରିବା, କାହା ସେ ଆଏ ହଁ? ଆନ୍ଧ୍ରା ସେ ଆଏ ନା? ଆନ୍ଧ୍ରା ସେ, ଆନ୍ଧ୍ରା ସେ ଆଏ ନା? ଔର ଦର୍ଶନ କେ ଲିଏ ଯାଏଁଗେ? ୟେସ୍, ଦର୍ଶନ ହୋ ଗୟା ହୈ। ହାଁ, ହୋ ଗୟା, ହୋ ଗୟା। କେସେ ଲଗା? ଆଚ୍ଛା ହୋ, ଆଚ୍ଛା ହୋ। ବୋ ଅନୁଭବ କେସେ ଥା ଜବ ଆପ ଦର୍ଶନ କିଏ? ଅନୁଭବ ଅଭି ଫର୍ଷ୍ଟ ଟାଇମ ଆ ଗୟା ନା, ତୋ ବହୁତ ଅଚ୍ଛା। ବହୁତ ଦିନ ସେ ଦେଖ ରହା ହୈ।
ड्रेसिंग कैसे होगा कैसे होगा? ये जो आपकी जो स्थिति है ये कब से है? ये बचपन से या एक्सीडेंट? दस साल टेन ईयर्स होता है। दस साल हो गया एक्सीडेंट में, दोनों पैर गया। फिर भी आप जगन्नाथ के पास लीन होना चाहते हैं, उनके साथ जो भाव है वो शेयर करना चाहते हैं? जरूर आएगा अगले बार, जरूर आएगा अगले बार। मैं अगर आंध्र से श्रीकुल डिस्ट्रिक्ट से आया हम लोग, इधर आने के टाइम में आज अभी क्या ये कार्तिक मौसम चल रहा है ना, कैसा दर्शन होगा कैसा दर्शन होगा तो बहुत डर लगे हम लोग। उनका जो शरीर है वो थोड़ा साथ नहीं दे रहा है, फिर भी ये जो मन में जो इच्छा है वो उनको लेके आए हैं? एक्चुअली मेरा दोस्त है, बहुत दिन से मेरे को पूछ रहे जाएंगे जाएंगे बोल के, इसलिए के काम पूरा छोड़ के इसके साथ आ गए हमें, कैसे भी इसको दर्शन लेके जाना बोल के। इसका साथ में फिर काशी जाएगा, काशी के जाएंगे गाँव को जाएगा, काशी भी जाएगा। हम आंध्र से श्रीकुल डिस्ट्रिक्ट से आया। ये जो दर्शन थाए आंध्र आसते शुणुले जे दिव्यांग जड़े एवं सी दर्शन कलापर जो शरीर साथ नदे भी किंतु मनरे जेहेतु इच्छा अच्छी दर्शन करिसेंती, परे काशी रे भी दर्शन करिवे, विभिन्न पीठ रे दर्शन करिवे एवं दर्शन रो से अनुभूति बखाणुले जे बहुत खुशी थिला आनंद थिला। एवं जो प्रतिक्रिया कथा कहते ये जे माँ रही माँ कौटू आंद्रापड़ा दर्शन नाई जी केन्द्रापड़ा बड़देव जी को दर्शन करती जगन्नाथ को दर्शन करमी सब अनुभूति से कथा कहले बहुत कष्ट लगे अनुभूति तो अनेक जी जमी भाव चिंता करमती।